Hi guys, good morning. Welcome back to my channel, Rai Elina Samantrai. So yes, we are flying to Mumbai, Bombay. So ghoru jete bele bhali sile kichhi blogging ra mood planning kichhi nathila, but sidi basila pare flight re suddenly out of nowhere mate ichhala je eta gote vlog kariba. So eta first day mu baharili Bhubaneswar and bosu ame mu neli green tea ma pila juice and we had sandwiches, of course you can see. And then ee video re apan mane kichhi dekhibeni, apan khali count karantu mu kete thara emiti just normally camera ku dekhi khali muhara mane di tinta expression ko repeat kari chalchi barambar. So I'm very sorry for that, but ଯେମିତି ମୁଁ କହିଲି ଯେଉଁମାନେ ୟୁଜ୍ ଟୁ ନଥାନ୍ତି ତାଙ୍କ ପାଇଁ ଡିଫିକଲ୍ଟ ବ୍ଲଗିଂ କରିବା ଆଣ୍ଡ ମୋ ପାଇଁ ଜେନୁଇନ୍ଲି ଡିଫିକଲ୍ଟ ରିଚ୍ଡ କଲେକ୍ଟେଡ୍ ଅଲ୍ ଦ ବ୍ୟାଗ୍ ନାଓ ଲେଟ୍ସ ଗୋ କ୍ଲିଅରଲି ମୁଁ ଜାଣିଛି କିଛି ବି ସବୁ ନଥିବ ଆଉ ଥରେ କହିଦେଉଛି ବାହାରି ପହଞ୍ଚିଲୁ ବ୍ୟାଗ୍ସ କଲେକ୍ଟ କଲୁ ଏବେ ସୋ ୟେସ୍ ଯେମିତି ମୁଁ କହିଲି ଯେ ପହଞ୍ଚି ଯାଇଛୁ ଲଗେଜ୍ ନେଇସାରିଛୁ ଏଇଟା ଆଉ ଥରେ ମୁଁ କହିଦେ ମାନେ ଥରେ କହିଲି ଆଉ ଗୋଟେ ସେକେଣ୍ଡ ଆପଣମାନଙ୍କୁ ଶୁଣେଇଲି ବିକଜ୍ ସେଇଟା ମୁଁ properly clear ekar varsha mane bhayankar kahinki ete mane so actually mumbai re pahunchila pare city kar climate dekhi ame bahut dori galu because tini din ra trip thila and tini din re jodi ame bulli paribuni gote din to kaam achi but baki din jodi bulli paribuni entire din sakalu early morning flight thila ame baharichu ଆଉ ଯଦି ଦିନ ଯାକ ଖାଲି ରୁମ୍ରେ ହିଁ ବସିବାର ଅଛି ହୋଟେଲ୍ରେ ବସିବାର ତାହେଲେ ଦେନ୍ ଦେର୍ ଇଜ୍ ନୋ ପଏଣ୍ଟ ସୋ ସେଇଟା ହିଁ ମା ଆଉ ମୁଁ କଥା ହେଉଥିଲୁ ଯେ ଏତେ ବର୍ଷା ଓକେ ଫାଇନ୍ ବର୍ଷା ହେଉଛି ମନସୁନ୍ ଆସିଛି ସିଜିନ୍ ରେନି ସିଜିନ୍ ଇଟ୍ସ ଓକେ ତା ଉପରେ ବମ୍ବେ ୱାଲେ ପ୍ଲିଜ୍ ରିଲେଟ୍ କରୋ ଆପକେ ଜାଗା ପେ ଭୟଙ୍କର ଟ୍ରାଫିକ୍ ହେ ଭାଇ ମାନେ ଏମିତି ଟ୍ରାଫିକ୍ ଯେ ସିରିୟସ୍ଲି ବହୁତ ଟାଇମ୍ ଲାଗିଲା ପହଞ୍ଚିବା ପାଇଁ ଏଇଠିକି ଏଇଟା ହେଉଛି ଯେଉଁ ସୁଟ୍ ପାଇଁ ଯେଉଁ କାମ ପାଇଁ ମୁଁ ଯାଇଛି ତା'ର ଟ୍ରାଏଲ୍ସ ଯେଉଁ ଆଉଟଫିଟ୍ସ ଆମେ ପିନ୍ଧିବାର ଅଛି ସୁଟ୍ରେ ତା ପୂର୍ବ ଦିନ ଆମେ ଯାଇକି ଡିଜାଇନର୍ସଙ୍କ ସହିତ ଟ୍ରାଏଲ୍ସ କରୁ ସୋ ଏଇଟା ଥିଲା ମୋର ସେଇ ଟାଇମ୍ ଟ୍ରାଏଲ୍ କରିବାର ଟାଇମ୍ କ'ଣ ଆଡ୍ କ'ଣ କରୁଛି ସେଇଟା ମେ ବି ମୁଁ ସେକେଣ୍ଡ ବ୍ଲଗ୍ଟା ପରେ ପକାଇବି ମୁଁ ପକାଇ ପାରିବିନି ଏବେ ବିକଜ୍ ସେ ଆଡ୍ ଯେତେ ଚାହିଁ ନ ଆସିଛି ରିଭିଲ୍ କରିହେବନି ସେଇଟା କେଉଁ ଜିନିଷର ଆଡ୍ ବା କ'ଣ ପ୍ରୋଜେକ୍ଟ ବିଷୟରେ ବଟ୍ ଏଇଟା ହେଉଛି ତା'ର ଲୁକ୍ସ କିଛି ଥିଲା ଯେଉଁଟାକି ଆପଣମାନେ ଦେଖିଦିଅନ୍ତୁ କେତେଟା ମୁଁ ଟ୍ରାଏଲ୍ କରିଛି ଆଣ୍ଡ ତା ଭିତରୁ କେଉଁଟା ସିଲେକ୍ଟ ହେଉଛି ଫାଇନାଲି ଯେତେବେଳେ ଆଡ୍ ଆସିବ ସେତେବେଳେ କେଉଁ ଆଉଟଫିଟ୍ଟା ପିନ୍ଧିଥିବି ସୋ ଆପଣମାନେ ଏବେଠୁ ମାର୍କ କରି ରଖିଥାନ୍ତୁ ଆଣ୍ଡ ନିଜ ନିଜର ଫେଭରେଟ୍ ଶାଢ଼ୀ ମଧ୍ୟ ଲେଖିଥାନ୍ତୁ ତଳେ ଯେ କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗିଛି ଆଉ କେଉଁଟା ଆପଣ ଚାହୁଁଛନ୍ତି ମୁଁ ପିନ୍ଧେ ଲେଟ୍ ସି ସମସ୍ତଙ୍କର ସଜେସନ୍ କ'ଣ ରହୁଛି କେଉଁ ଶାଢ଼ୀଟା ସମସ୍ତଙ୍କୁ ମୋ ଉପରେ ଭଲ ଲାଗିଛି ସୋ ୟେସ୍ ଆଗେନ୍ ସେକେଣ୍ଡ ଟାଇମ୍ ମୁଁ ନିଜର ଗନ୍ଧିଆ ଏକ୍ସପ୍ରେସନ୍ ଗୋଟେ ଥିଲି ଆଣ୍ଡ ଏଇଟା ସେକେଣ୍ଡ ଲୁକ୍ ସୋ ଆମେ ଯେତେବେଳେ ଟ୍ରାଏଲ୍ସ କରୁ ସେତେବେଳେ ଏମିତି ରେଡ଼ି ହେଇକି ଆଉଟଫିଟ୍ ସହିତ ଜୁଏଲରୀ ସହିତ ଯାହା ଯାହା ଆମକୁ ପିନ୍ଧିବାର ଥାଏ ୱିଥ୍ ହିଲ୍ସ ଆଣ୍ଡ ଏଭ୍ରିଥିଙ୍ଗ ୱିଥ୍ ପ୍ରପର୍ ଗେଟଅପ୍ ଖାଲି ମେକଅପ୍ ଆଉ ହେୟାର୍ ନଥାଏ ସେଇଟା ବି ଆମେ ପ୍ରିପେୟାର୍ଡ଼ ଥାଉ ଯେ କ'ଣ କରିବା ଯେମିତିକି ଏଇ ଗେଟଅପ୍ରେ ମୋତେ କେବଳ କ୍ଲଚ୍ ହିଁ କରିବାର ଥିଲା ଆଉ ଚୁଟି ନର୍ମାଲି ଛାଡ଼ିବାର ଥିଲା ଆଉ ମେକଅପ୍ କିଛି ବି ନୁହେଁ ନୋ ମେକଅପ୍ କରିବାର ଥିଲା ସେଇଦିନ ମୁଁ ଏମିତି ମାନେ ଯେହେତୁ ଫ୍ଲାଇଟ୍ରୁ ଜଷ୍ଟ ଆସି ପହଞ୍ଚିଲି ତ ମେକଅପ୍ ନେଇ ବି ନଥିଲି ଆଣ୍ଡ ଦ୍ୟାଟ୍ ୱାଜ୍ ଓକେ ସୋ ୟାର ପିକ୍ଚର୍ସ ନିଆଯାଏ ଫ୍ରଣ୍ଟଲ ପ୍ରୋଫାଇଲ୍ରେ ଏମିତି ପିକ୍ଚର୍ସ ନିଆଯାଏ ଯେଉଁଟାକି ପଠାଯାଏ କ୍ଲାଏଣ୍ଟକୁ ବା ବ୍ରାଣ୍ଡକୁ ଆଣ୍ଡ ଦେନ୍ ଦେ ସିଲେକ୍ଟ କି କେଉଁ ଶାଢ଼ୀରେ ଭଲ ପିକ୍ଚର୍ସ ଭଲ ଆସୁଛି ବା କେଉଁ ଶାଢ଼ୀକୁ ସିଲେକ୍ଟ କରିବା ଦରକାର ସେଇ ହିସାବରେ ସିଲେକ୍ସନ୍ ହୁଏ ବା ସେଇ ହିସାବରେ ଟ୍ରାଏଲ୍ ଯେଉଁ କରାଯାଏ ତା'ର ଗୋଟେ ଆଉଟପୁଟ୍ ବାହାରେ ସୋ ସେଇଟା ଥିଲା ସେଦିନକାର ଷ୍ଟୋରୀ ଆଣ୍ଡ ଏବେ ସରିନି ଟ୍ରାଏଲ୍ ବାଇ ଦ ୱେ ଆଚ୍ଛା ଏଇଠି ସିଏ ଯେ ଡିଜାଇନର ଥିଲେ ପମ୍ପା ସିଏ ମୋତେ କହୁଥିଲେ ଯେ ଆ ବହୁତ ପ୍ୟାରି ଲାଗିବ ବହୁତ ଅଚ୍ଛା ଲାଗିବ ଶାଢ଼ୀ ମେଁ ଆଣ୍ଡ ମୁଁ ସେଇଟା ଦେଖି ଶୁଣେଇଦେବି ମାନେ ଟିକେ ଶୁଣେଇଦେଲି ଆପଣମାନଙ୍କୁ ଯେ କ'ଣ ସେ କହିଲେ ତ ମୁଁ ତାଙ୍କୁ କହୁଥିଲି ଯେ ମୁଁ ଶାଢ଼ୀରେ ଏତେ କମ୍ଫର୍ଟେବୁଲ୍ ଫିଲ୍ କରେ ଆଇ ଲଭ୍ ଶାରିଜ୍ ମୋତେ ବହୁତ ଭଲ ଲାଗେ ଶାରିଜ୍ ପିନ୍ଧିବା ବଟ୍ ମୁଁ କ୍ୟାରି କରିପାରେନି ମୋତେ ଲାଗେ ମୁଁ କ୍ୟାରି କରିପାରେନି ଭଲ ଭାବରେ ଯେମିତି ବାକି ଝିଅମାନଙ୍କୁ ମୁଁ ଦେଖେ ବହୁତ ବଢ଼ିଆ ଭାବରେ କ୍ୟାରି କରନ୍ତି ମୋତେ ଲାଗେ ମୁଁ ସେମିତି କ୍ୟାରି କରିପାରେନି ତ ସେଇଟା ହିଁ ମୁଁ ତାଙ୍କୁ କହୁଥିଲି ଯେ ମେ ବି ମୁଁ ସେମିତି କ୍ୟାରି କରିପାରିବିନି ଯେମିତି ବାକି ଝିଅମାନେ କରନ୍ତି ବଟ୍ ସେ କହିଲେ ଯେ ନୋ ୟୁ କ୍ୟାରି ଇଟ୍ ରିଅଲି ୱେଲ୍ ଆଣ୍ଡ ମାନେ ଜଣା ବି ପଡ଼ୁନି ଯେ ୟୁ ଆର୍ ନଟ୍ କମ୍ଫର୍ଟେବୁଲ୍ ଇନ୍ ଶାରୀ ବଟ୍ ମାନେ ଜିନିଷ ରହୁଛି ଯେ କମ୍ଫର୍ଟେବୁଲ୍ ଆଣ୍ଡ ଗୋଟେ ସିନେମା ବା ଗୋଟେ
ଆଡ଼ଭର୍ଟାଇଜମେଣ୍ଟରେ ଆସିବା ସେତିକି ପ୍ରପର୍ ଦେଖାବା ଶାଢ଼ୀରେ, ସେଇଟା ମୋ ପାଇଁ ଡିଫିକଲ୍ଟ ଥାଏ। ଏନିୱେଜ୍ ଏଇଟା ଗୋଟେ ଲୁକ୍ ଗଲା, ଏଇଟା ଥାର୍ଡ ଲୁକ୍ର ଚେଞ୍ଜ ଆପଣମାନେ ଦେଖୁଛନ୍ତି। ସୋ ଏମିତି ହିଁ ଫଟୋ ସୁଟ୍ସ ମାନେ ଆଇ ମିନ୍ ଟ୍ରାଏଲ୍ର ଫଟୋ ସୁଟ୍ସ ବି ତା ସହିତ ଚାଲିଥାଏ। ରେଡ଼ି ହେଲା ପରେ ତା'ର ଫଟୋ ସୁଟ୍ସ ବି ଚାଲିଥାଏ, ଯେଉଁ ଯେମିତି ମୁଁ କହିଲି ଫ୍ରଣ୍ଟାଲ ପ୍ରୋଫାଇଲ୍ ଆଣ୍ଡ ଲେଫ୍ଟ ପ୍ରୋଫାଇଲ୍ ରାଇଟ୍ ପ୍ରୋଫାଇଲ୍, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ସୋ ଏଇଟା ମୁଁ ଚେଷ୍ଟା କଲି ଆପଣମାନଙ୍କୁ ଟିକେ ସ୍ନିକ୍ ପିକ୍ ଦେବାର ଯେ ଟ୍ରାଏଲ୍ସ କେମିତି ହୁଏ। ଏଇଟା ତ ଗୋଟେ ଆଡ଼୍ର, ବଟ୍ ବାକି ସିନେମାଜ୍ର ବି ଯେତେବେଳେ ଆମେ ଯାଉ ସିନେମାଜ୍ର ବି ସେମିତି ହିଁ ଥାଏ। ଯଦି ଆମେ ଯେତେଟା ବି କଷ୍ଟ୍ୟୁମ୍ସ ଆମେ ସିନେମାରେ ପିନ୍ଧୁ ସବୁର ଟ୍ରାଏଲ୍ସ ହୁଏ। ଯଦି ଗୀତ କରିବାକୁ ଯାଉଛୁ ଗୀତ କଷ୍ଟ୍ୟୁମ୍ସର ବି ଟ୍ରାଏଲ୍ସ ହୁଏ, ସବୁ ଜିନିଷର ଟ୍ରାଏଲ୍ ହୁଏ। ବିକଜ୍ ଯେବେ ଆମେ ସେଇ ସୋର୍ ବା ସୁଟିଂ ବା ଏନି ସେଇ ସୁଟିଂ ଜାଗାରେ ପହଞ୍ଚିଲା ବେଳକୁ ଯେମିତି କିଛି ବି ପ୍ରୋବ୍ଲେମ୍ ନଥିବ, ସୁଟିଂ ଡେରେ ଯେମିତି କିଛି ବି ପ୍ରୋବ୍ଲେମ୍ ଆମେ ଫେସ୍ ଆଉ ନ କରୁ, ସେଥିପାଇଁ ଆମେ ସବୁବେଳେ ୱେଲ୍ ପ୍ରିପେୟାର୍ଡ ଥାଉ, ପ୍ରପର୍ଲି ଟ୍ରାଏଲ୍ କରିକି ଗୋଟେ ଜାଗାକୁ ବାହାରୁ ବା ସୁଟିଂ ସେଟ୍କୁ ବାହାରୁ। ଡନ୍, ଟ୍ରାଏଲ୍ସ ଡନ୍, ଏବେ ଗୋଇଂ ଟୁ ହୋଟେଲ୍। ଏବେ ଜଷ୍ଟ ଯିବୁ ହୋଟେଲ୍ ଆଣ୍ଡ ଦେନ୍ ୱିଲ୍ ହାଭ୍ ଆ ଲଞ୍ଚ ଆଣ୍ଡ ଦେନ୍ ୱିଲ୍ ଗୋ ସମ୍ୱେର୍ ମେ ବି ସପିଂ ଅର୍ ସମଥିଂ। ସୋ ଟ୍ରାଏଲ୍ ସବୁ ସରିଗଲା, ଏବେ ଯାଉଛୁ ହୋଟେଲ୍କୁ। ଏବେ ଟାଇମ୍ ହେଲାଣି ଲଞ୍ଚର, ସୋ ବହୁତ ଭୋକ ଲାଗିଛି ସମସ୍ତଙ୍କୁ, ଆଣ୍ଡ କେମିତି ଯାଇକି ଖାଇବାର ଅଛି ସେଇଟା ମୁଣ୍ଡରେ ଥିଲା। ସୋ ଆମେ ରୁମ୍କୁ ନ ଯାଇକି ସିଧା ଚେକ୍ ଇନ୍ କଲା ପରେ ଡାଇରେକ୍ଟଲି ଗଲୁ ବୁଫେକୁ, ବିକଜ୍ ସେଇଠି ୱି ୱାଣ୍ଟେଡ୍ ଟୁ ଇଟ୍ ଫାର୍ଷ୍ଟ। ଆଉ ସେଥିପାଇଁ ଆଣ୍ଡ ସେ ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା। ବାଇ ଦ ୱେ ଏଇଟା ହେଉଛି ୱେଲକମ୍ ଡ୍ରିଙ୍କ ଥିଲା, ଯେଉଁଟାକି ମୁଁ ଟେଷ୍ଟ କଲି, ଇଟ୍ ୱାଜ୍ ସୋ ୟମ୍, ଆଣ୍ଡ ମା ଟେଷ୍ଟ କଲା ମୁଁ ଚାହିଁଲି କ୍ୟାପଚର୍ କରିବା ପାଇଁ, ବଟ୍ ପ୍ରବଲି କ୍ୟାପଚର୍ କରିବି ପାରିଲିନି। ଏନିୱେଜ୍ ଆଇ ରିଚ୍ ତାଙ୍କର ମାନେ ସେ ଯେଉଁ ବୁଫେ ଏରିଆରେ, ୱି ହ୍ୟାଡ଼ ଦ ମୋଷ୍ଟ ୟମିଏଷ୍ଟ ଫୁଡ୍ ଆଣ୍ଡ ବହୁତ ବଢ଼ିଆ ଖାଇବା, ବହୁତ ହିଁ ବଢ଼ିଆ ଖାଇବା। ଆଣ୍ଡ ଯେ ଆଗେନ୍ ଯେତେବେଳେ ଭୋକ ଲାଗେ ସେତେବେଳେ ଯାହା ବି ଦିଅ ସବୁ ଭଲ ହିଁ ଲାଗେ। ଆଉ ଖାଇବାକୁ କେବେ ଖରାପ ଭଲ କହିବା କଥା ନୁହେଁ, ସବୁ ଖାଇବା ଭଲ। ଯେହେତୁ ମୁଁ ସେଦିନ ବହୁତ ଭୋକିଲା ଥିଲି, ମାନେ ଏଇ ଆଜିକା ଦିନରେ ମୁଁ ଏତେ ଭୋକିଲା ଥିଲି ଏଇ ଦିନରେ ଯେଉଁଦିନ ଚାଲିଛି ଆକ୍ଚୁଆଲି ଭିଡ଼ିଓଟା, ତ ମୁଁ ସବୁ ଖାଇଲି ଆଣ୍ଡ ସବୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରି କରି ଖାଉଥିଲି, ବିକଜ୍ ଆଇ ୱାଜ୍ ଭେରି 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 ହଙ୍ଗ୍ରି। ଆଣ୍ଡ ଦେନ୍ ମୋ ନନା ଆସିକି ପହଞ୍ଚିଲା ଆଣ୍ଡ ମୁଁ ତାକୁ କହିଲି ଯେ ମୋର ଗୋଟେ ଭିଡ଼ିଓଟେ କର, ଏମିତି ମୁଁ ଡେଜର୍ଟ ଏମିତି ଏନ୍ଜୟ କରୁଛି ଖାଉଛି, ଗୋଟେ ଭିଡ଼ିଓଟେ କରେ, ମୁଁ ଏମିତି ଏତେ ଏତେ ଗୋଟେ କ୍ୟୁଟ୍ ହେଇକି ଏତେ ବଢ଼ିଆ ଭାବରେ ଫିଲ୍ମ ୱେରେ ପୁରା ଖିଆପିଆ କରୁଛି। ଆଣ୍ଡ ପଛରେ ଦେଖିଲା ବେଳକୁ ଜଣେ ଭାଇନା ତାଙ୍କର ପ୍ୟାକିଂ ଚଲେଇଛନ୍ତି, ଆଉ ନନା ସେଟା ମୋତେ କହିବି ନାହିଁ। ସୋ ଏବେ ଆମ ସାଙ୍ଗରେ ଜଣେ ଜଏନ୍ କରିସାରିଛନ୍ତି, କିଏ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ଫଲୋ କରନ୍ତି ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଜାଣିପାରିବେ। ନନା ଏଇଟା ମୋ ୟୁଟ୍ୟୁବ୍ ବ୍ଲଗ୍ ହେଉଛି ନନା। ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଫଲୋ କରନ୍ତି ସେମାନେ ଡେଫିନେଟଲି ଜାଣିପାରିବେ, ଯେଉଁମାନେ କରନ୍ତିନି ଜଲ୍ଦି ଯାଆନ୍ତୁ କରନ୍ତୁ। ଆଣ୍ଡ ଲଞ୍ଚ ଡନ୍, ଆପଣମାନେ ଦେଖିଲେ ଏତେ ଖାଇଛୁ ଯେ ଏଇନା ସପିଂ କରିକି ବୁଲାବୁଲି କଲେ ହିଁ ଟିକେ ଡାଇଜେସନଟା ଭଲ ହବ। ଓକେ, ସୋ ଲେଟ୍ସ ଗୋ, ୱି ହାଭ୍ ଷ୍ଟାର୍ଟେଡ୍ ଫ୍ରମ୍ ୱେଷ୍ଟର୍ନ ଯେଉଁଠି ଆମେ ଅଛୁ ଏବେ। ସୋ ୱି ଆର୍ ଗୋଇଂ ଆଉଟ୍, ୱିଲ୍ ଗୋ ଟୁ ସମ୍ ପ୍ଲେସ୍, ଆଇ ହାଭ୍ ଫ୍ୟୁ ପ୍ଲେସେସ୍ ଲଗ୍ ଯେଉଁଠିକି ଯିବାର ଅଛି, ସୋ ସେଇଠି ଆଗେ ଯିବୁ, ଦେନ୍ ଏମିତି ରାଣ୍ଡମ୍ ଯିବୁ। ବଟ୍ ସି ଦ ସିଚୁଏସନ୍ ଅଫ୍ ଦ କ୍ଲାଇମେଟ୍ ରାଇଟ୍ ନାଓ ଇଜ୍ ଜଷ୍ଟ ଭେରି ଭେରି ବ୍ୟାଡ୍, ଇଟ୍ସ ରେନିଂ କ୍ୟାଟ୍ସ ଆଣ୍ଡ ଡଗ୍ସ, ସୋ ଆଇ ଡୋଣ୍ଟ ନୋ କେମିତି କ'ଣ ହବ, ଲେଟ୍ ସି। ଆଣ୍ଡ ସ୍ୟାଡ୍ଲି ମୁଁ କିଛି ସ୍ଲିପର୍ସ ଆଣିନି, ମୁଁ କିଛି ବି ଆଣିନି ଯେଉଁଟାକି ପିନ୍ଧିକି ମୁଁ, ଯଦି ଆଜି ବାଇ ଚାନ୍ସ ଏଇ ସୁ ମୋର ଓଦା ହେଇଯାଉଛି, କାଲି କାମ ଚଳାଇବା ପାଇଁ ବି ମୋ ପାଖରେ କିଛି ନାହିଁ, ନା ମା ପାଖରେ ବି ନାହିଁ। ସୋ ମୁଁ ଏବେ କ'ଣ ପିନ୍ଧିଛି ଦେଖୁ, ପିନ୍ଧିଛି ଆଉ ଏଇଟା ଯଦି ଥରେ ଗଲା ଓଦା ହେଇ, କାଲି ମୋତେ ଓଦାରେ ହିଁ ଯିବାକୁ ପଡ଼ିବ ସୁଟ୍, ବଟ୍ ଆଇ କ୍ୟାନ୍ ବାଏ ସମଥିଙ୍ଗ, ବଟ୍ ଦେନ୍ ସିଚୁଏସନ୍ ଇଜ୍ ଲାଇକ୍ ଦିସ୍। ତ ମୁଁ ନନାକୁ କହିଥିଲି ଗୋଟେ ସ୍ଲିପର୍ ଆଣିବେ, ଲେଟ୍ସ ସି ସେ କ'ଣ ଆଣିଛି। ଯେମିତି ମୁଁ କହିଲି ମୋର ସବୁଠୁ ବଡ଼ ଦୁଃଖ ଥିଲା ଯେ ମୁଁ ସୁ କାହିଁକି ପିନ୍ଧିକି ଆସିଛି ରେନି ସିଜନ୍ରେ। ଆଣ୍ଡ ତା'ପରେ ଆମର ଯେଉଁ ମିଟିଂ ଥିଲା ସେ ମିଟିଂ ପାଇଁ ବାହାରିଲୁ, କିଛି ଦୁଇ ତିନିଟା ଜାଗା ମୋତେ ଯିବାର ଥିଲା, ସେଇଟା କାମ ସାରିଲି। ଗୋଟେ କୁନି କ୍ୟାଟ୍ଟେ ଦେଖାଇଲା, ତାକୁ ବି କ୍ୟାପ୍ଚର୍ କରିବାକୁ ଚେଷ୍ଟା କଲି, ଆପଣ ଟିକିଏ ସମୟ ପୂର୍ବରୁ ସେଟା ଦେଖିଲେ। ଏବେ ଆମେ ଯାଉଛୁ, ବର୍ଷା ହେଉଛି, ଛତା ଗୋଟେ ଥିଲା ଆମ ପାଖରେ ଯେଉଁଟାକି ଆମେ ମାଆକୁ ଦେଇଦେଇଥିଲୁ, ନନା ମୁଁ ଆମେ କମ୍ଫର୍ଟେବଲି ବର୍ଷା ଏନ୍ଜୟ କରି କରି। ମୁମ୍ବାଇ କି ବାରିଶ, ମାନେ ଏଇଟା ତ ପୁରା ଫେମସ୍ ନା, ମୁଁ ବମ୍ବେରେ ଯିବ ଆଉ ଯଦି ବାରିଶ ହେଉଛି ତାକୁ ଯଦି ଏନ୍ଜୟ ନ କରିବ ତାହେଲେ ଯିବାର କିଛି ମତଲବ। ଅଲରେଡ଼ି ଆମେ କିଛି ଜାଗା ବୁଲିକି ଆସିସାରିଲୁଣି, ବଟ୍ ମୁଁ କ୍ୟାପ୍ଚର୍ କରିନି ବିକଜ୍ ବହୁତ ବର୍ଷା ଆଣ୍ଡ ଗୋଟେ ମିଟିଂରେ ଆକ୍ଚୁଆଲି ମୁଁ ଥିଲି, ବଟ୍ ସେଠୁ କ୍ୟାପ୍ଚର୍ କରିବା ନଟ୍ ପସିବଲ୍। ଏଇଠି ମେଟ୍ରୋଟା ଜଷ୍ଟ ଗଲା, ମୁଁ ଚେଷ୍ଟା କଲି କ୍ୟାପ୍ଚର୍ କରିବା ପାଇଁ, ବଟ୍ ଆଇ କୁଡ୍ ନଟ୍। ୱେଟିଂ ଫର୍ ଆର୍ କ୍ୟାବ୍, ୱେର୍ ଆର୍ ୟୁ?
ମୁଁ କହିଲି ଯେ ମୁଁ ଜୋତା ଯେଉଁଟା ପିନ୍ଧିକି ସେଇଟା ଖରାପ ହେଇଗଲେ ମୋ ପାଖରେ ଆଉ କିଛି ନାହିଁ, ମୁଁ ଆଉ ଗୋଟେ କିଣିପାରିବି ବଟ୍ କିଣିବିନି କିଣିବିନି ବିକଜ୍ ମୋ ନନା ମୋତେ ଦେଇଛି ତାର ଜୋତା ଗୋଟେ ଯେଉଁଟାକି ମୁଁ ଓଦା କରିପାରିବି, ମୋ ପାଖରେ ସେଇ ଅପରଚୁନିଟିଟା ଅଛି। ସୋ ଦେଖନ୍ତୁ ମୁଁ କେଉଁ ଜୋତା ପିନ୍ଧିକି ବୁଲୁଛି ନନାର ବାଇ ଦେବେ। ହାଇ ଇଜ୍ ଏଭ୍ରି ୱାନ୍ ବିଜି, ୱାଇ ଇଜ୍ ଏଭ୍ରି ୱାନ୍ ବିଜି, ସବୁ ବିଜି ସବୁ ବିଜି ସବୁ ବିଜି। ଆଇ ହାଭ୍ ନଥିଙ୍ଗ ଟୁ ଡୁ, ଜଷ୍ଟ ୱେଟିଂ ଫର୍ ଆର୍ କ୍ୟାବ୍। ଭାଇଆ ଭାଇ କହିଲେ, ଭାଇଙ୍କୁ ଆକ୍ଚୁଆଲି ଆମେ ବହୁତ ବୁଲେଇଲୁଣି, ତ ସିଏ ଗୋଟେ ଜାଗାରେ ପାର୍କିଂ କରିବାକୁ ପଳେଇଛନ୍ତି ବହୁତ ଦୂରକୁ, ସୋ ସେଠୁ ତାଙ୍କୁ ଆସିବା ପାଇଁ। ୟୁ କ୍ୟାନ୍ ସି ଦ ଟ୍ରାଫିକ୍ ଆକ୍ଚୁଆଲି ମୁମ୍ବାଇରେ ଲୋକମାନେ ଯେଉଁମାନେ ରହୁଛନ୍ତି, ଆଇ ଫିଲ୍ ପିଟି, ଆଇ ଫିଲ୍ ରିଅଲି ବ୍ୟାଡ୍ ଫର୍ ୟୁ ଗାଇଜ୍, ବିକଜ୍ ଏଇଠି ଟ୍ରାଫିକ୍ରେ ଭୁବନେଶ୍ୱରରୁ ଗୋଟେ ଲୋକ ଯଦି ଆସିବ ସେ ଲିଟରାଲି କାନ୍ଦିବ। ଆଉ ଭୁବନେଶ୍ୱର ସିଚୁଏସନ୍ କିଛି ଦିନ ପରେ ଏମିତି ହେବାକୁ ଯାଉଛି, ବଟ୍ ଫର୍ଚୁନେଟଲି ଏପର୍ଯ୍ୟନ୍ତ ସେଇଟା ହେଇନି। ଏଠି ବହୁତ ଟ୍ରାଫିକ୍, ମାନେ ବହୁତ ବହୁତ, 3 କିଲୋମିଟର ଯିବାକୁ ହେଲେ 30 ମିନିଟ୍ ୱେଟ୍ କରିବାକୁ ପଡ଼ୁଛି କି ମେ ବି ମୋର ଦ୍ୟାନ୍ ଦାଟ୍। ସୋ ବହୁତ ଟ୍ରାଫିକ୍ ଆଣ୍ଡ ଲେଟ୍ ସି କେତେବେଳେ ଆମେ ପହଞ୍ଚି ପାରୁଛୁ। ଏଇଠି ଆମେ ଏବେ ଥିଲୁ ଅନ୍ଧେରି ରେଷ୍ଟରେ, ଏବେ ଆମେ ଯିବୁ ନେକ୍ସଟ ଜାଗା, ସେଠି ଗଲା ପରେ ମୁଁ କହୁଛି। କେମିତି ବୁଲିବ ମଣିଷ ଏତେ ବର୍ଷାରେ, କେମିତି ଜଣେ ବୁଲିବ? ଗାଡ଼ି ଆସିଗଲା, ଗାଡ଼ି ଆସିଗଲା, ଗାଡ଼ି ଆସିଗଲା, ଚଲ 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 ଚଲ, ଲେଟ୍ସ ଗୋ ଲେଟ୍ସ ଗୋ ଲେଟ୍ସ ଗୋ। ଜଲ୍ଦି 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 ଜଲ୍ଦି, ଲୋକ ଜ୍ୟାଦା ତ ହେନି। ସୋ ଆମେ ସବୁ ସପିଂ ସରିଲା ପରେ ଟିକେ ବୁଲାବୁଲି କରୁଥିଲୁ, ଯେହେତୁ ବର୍ଷା ହେଉଥିଲା ଅଧିକ ସପିଂ କିଛି କରୁ, ସପିଂ ହିଁ ନୁହେଁ ସେଟା ଆକ୍ଚୁଆଲି, ନୋକେ ବରାବର ଯାହା ମାନେ ଦରକାର ଜିନିଷ କିଣିଲୁ। ଆଣ୍ଡ ସେତେବେଳକୁ ସନ୍ଧ୍ୟା ହେଇସାରିଥିଲା ଅଲରେଡ଼ି, ତ ମୁମ୍ବାଇରେ ବୁଲୁଛୁ ତ ଟିକେ ବୁଲିବା ମାନେ ଡ୍ରାଇଭ୍ରେ ଗଲା ପରେ ଲାଗିଲା ଯେ ବର୍ଷା ହେଉଛି, ଆମେ ଡ୍ରାଇଭ୍ରେ ବାହାରିଛୁ, ବୁଲାବୁଲି କଲୁ। ଆଣ୍ଡ ଦେନ୍ ଆଉ ଥରେ ମୁଁ ରିଏଲାଇଜ୍ କଲି ଯେ ଟ୍ରାଫିକ୍, ବଟ୍ ମୁଁ ଟ୍ରାଫିକ୍ କଥା ଏବେ ଏଇଥିପାଇଁ କହିବିନି, ଟ୍ରାଫିକ୍ଟା କହିବିନି, ମୁଁ କହିବି ଯେ ମାନେ ତା'ର ଆଉଟକମ୍ କ'ଣ ଏଇସବୁ ଟ୍ରାଫିକ୍ ପଲ୍ୟୁସନ୍ ପପୁଲେସନ୍। ଯେଉଁ ପଲ୍ୟୁସନ୍ ମୁମ୍ବାଇରେ ଅଛି ସେଇଟା ଭାବିଲା ବେଳକୁ ଡର ଲାଗୁଛି, ବିକଜ୍ ଏବେ କେବଳ ମୁମ୍ବାଇ ଦିଲ୍ଲୀ କିଛି କିଛି ଏମିତି ଜାଗା ମେଟ୍ରୋ ସିଟିଜ୍ରେ ଏ ପଲ୍ୟୁସନ୍ଟା ଅଛି ବିକଜ୍ ଅଫ୍ ପପୁଲେସନ୍। ୱିଥ୍ ଟାଇମ୍ ଏଇଟା ଭୁବନେଶ୍ୱରରେ ଅଧିକା ସମୟ ଲାଗିବନି ଆସିବା ପାଇଁ, ବା ଓଡ଼ିଶାରେ ଅଧିକା ସମୟ ଲାଗିବନି ଏତିକି ପଲ୍ୟୁସନ୍ ହେବା ପାଇଁ। ଅଲରେଡ଼ି ପଲ୍ୟୁସନ୍ ଚାରିଆଡ଼େ ଅଛି, ବଟ୍ ଯେଉଁ ଲେଭେଲ୍ର ସେହିସବୁ ଜାଗାରେ ଅଛି ବିକଜ୍ ଅଫ୍ ଏତେ ପପୁଲେସନ୍, ସେଗୁଡ଼ା ଏଇଠି ହେବା ପାଇଁ ଅଧିକା ସମୟ ଲାଗିବନି। ସେଥିପାଇଁ ଆମମାନଙ୍କୁ ବହୁତ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ, ଆମମାନଙ୍କୁ ଏନ୍ଭାୟରମେଣ୍ଟ ଫ୍ରେଣ୍ଡଲି ହେଇକି ରହିବାକୁ ପଡ଼ିବ, କ୍ଲାଇମେଟ୍ ବିଷୟରେ ଭାବିବାକୁ ପଡ଼ିବ, ଯଦି କ୍ଲାଇମେଟ୍ ଚେଞ୍ଜ ହେଉଛି ବିକଜ୍ ଅଫ୍ ଆର୍ ମିଷ୍ଟେକ୍ସ ତାକୁ ରେକ୍ଟିଫାଏ କରିବାକୁ ପଡ଼ିବ। ସୋ ଛୋଟିଆ ଜ୍ଞାନ ଟିକେ ଦେଇଦେଲି, ଏବେ ରୁମ୍କୁ ଏଣ୍ଟର୍ କରିବା। ଯେହେତୁ ମୁଁ ଯେମିତି କହିଲି ଯେ ସିଧା ଆସିଲି ଲଞ୍ଚ କରିଥିଲି, ଲଞ୍ଚରୁ ହିଁ ଡାଇରେକ୍ଟଲି ବାହାରି ଯାଇଥିଲୁ ଆମେ ବାହାରକୁ। ସୋ ମୁଁ ରୁମ୍ ଟୁଅର୍ଟା ଗୋଟେ ଛୋଟିଆ ମିନି ଟୁଅର୍ଟା ଆପଣମାନଙ୍କୁ ଦେଇଦେଉଛି, ଯେଉଁଥିରେ କିଛି ଅଧିକା ମୁଁ କହିନି। ଏଇଟା ୱାଶରୁମ୍ ଥିଲା, ବାଥରୁମ୍ ଆଣ୍ଡ ଏଇଟା ଆମର ଥିଲା ରୁମ୍, ଆଣ୍ଡ ରୁମ୍ର ଭ୍ୟୁ ଏମିତି, ଆଣ୍ଡ ରୁମ୍ରୁ ଯେଉଁ ଭ୍ୟୁଟା ଦେଖାଯାଉଥିଲା ସେଇଟା ଥିଲା ମେସମରାଇଜିଂ। ଯେଉଁ ଭିଡ଼, ଟ୍ରାଫିକ୍, ପପୁଲେସନ୍, ପଲ୍ୟୁସନ୍ ଯେତିକି ସବୁ ମୁଁ କଥା କହିଲି ସବୁ ମୁଁ ଭୁଲିଗଲି ଯେତେବେଳେ ଏଇ ଭ୍ୟୁ ଦେଖିଲି। ଏଇ ଭ୍ୟୁଟା ବହୁତ ହିଁ ସୁନ୍ଦର ଥିଲା, ଗୋଟେ ସାଇଡ଼୍ରେ ଦେଖାଯାଉଛି ଲୋକମାନେ କେମିତି ଯାଉଛନ୍ତି, ଗୋଟେ ସାଇଡ଼୍ରେ ଲୋକମାନେ ଆସୁଛନ୍ତି, ଟଲ୍ ଟଲ୍ ବିଲ୍ଡିଂସ୍ ଆଣ୍ଡ ପୁରା ସିଟି ଏତେ ସୁନ୍ଦର ଦେଖାଯାଉଛି ରାତିରେ। ରାତିରେ ମୁମ୍ବାଇର ଭ୍ୟୁ ବହୁତ ହି ଅଲଗା, ଯେମିତି ମାୟାନଗରୀ କୁହାଯାଏ, ମାୟାନଗରୀ ଆକ୍ଚୁଆଲି ମାୟାର ନଗରୀ, ଏଠି ଯେ ଥରେ ଆସେ ସେ କଷ୍ଟ ଫେରିକି ଯିବା ପାଇଁ। ଆଣ୍ଡ ସ୍ପେଶାଲି ଯଦି କିଏ ମେକଅପ୍ ଲଗେଇକି ଏଇ ଜାଗାରେ ପହଞ୍ଚିଯାଏ ସେ ମେକଅପ୍ଟା ଆଉ କେବେ ବି ମୁହଁରୁ ଛାଡ଼େ ନାହିଁ, ଏଇଟା ସତ କଥା। ସୋ ୟେସ୍, ମୁମ୍ବାଇରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ଅଲରେଡ଼ି କିଛି ନା କିଛି ଲାଇଫ୍ରେ ଆଚିଭ୍ କରିସାରିଲେଣି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ୱିଶ୍ ୟୁ ଅଲ୍ ମାଇ ଗୁଡ୍ ୱିଶେସ୍, ବେଷ୍ଟ ଅଫ୍ ଲକ୍। ଆଣ୍ଡ ୟା, ଆମେ ତ ଗୋଟେ ଦିନ ପାଇଁ କାମ କରିବାକୁ ଆସିଛୁ, ବଟ୍ ଇଟ୍ ୱାଜ୍ ସଚ୍ ଆ ଲଭ୍ଲି ଷ୍ଟେ। ଏଇଟା ଫାର୍ଷ୍ଟ ଡେ ଥିଲା, ବହୁତ ହି ମଜା ଲାଗିଲା, ବହୁତ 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 ମଜା ଲାଗିଲା ବୁଲାବୁଲି କଲା ସମୟରେ। ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ଗୋଟେ ଜିନିଷ ମୁଁ କହିଦିଏ, ଏଲନା ଏଲନା
वाइब थिला तो मु नना को कहली जे ELI ही जाइले एलिना वाइब से जाय थांदा। एनीवेज से बुला बुली रे मु किछि खाई दे थिली, माने आमे समस्त टिके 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 कौन खाइलु से माँ भी सीधा डिनर कलानी। बट जेहेतु नना को मुझे डाकी थी, नना मुंबई में रुहे, नना आसी मत देखा करने तो ननापाई गोटे ट्रीट तो बनता है, से ननापाई मुझ मगई थी। से जहाँ भी इच्छा करता खावाई से मगई थी, से बढ़िया भाव में एंजय कला। एंड से मत ये कहला जो तू तोर रईता खा, एटलिस्ट रईता आ सालाड खा तो बट मु खाइली मु बस मु रात टे मोर रिचुअलटा कर जोटा आप मैंने देखुंट कलापर मु आराम से सैली एंड कहली आपण मानक गुड नाइट। जदि ये भिडियो आपको भल लगी देन डोंट फॉरगेट टू लाइक एंड सब्सक्राइब। बाय टूडल्स।